ଧର୍ମ ପରିବର୍ତ୍ତନ କଲେ ନୟନତାରା। ପ୍ରଭୁଦେବା ଓ ନୟନତାରାଙ୍କ ପ୍ରେମ କାହାଣୀରେ ଖୁବ୍ ଟ୍ୱିଷ୍ଟ ଥିଲା। ମୈଶୂରର ଏକ ବ୍ରାହ୍ମଣ ପରିବାରରେ ଜନ୍ମିତ ପ୍ରଭୁଦେବା ଜଣେ ପ୍ରସିଦ୍ଧ କୋରିଓଗ୍ରାଫର। ନୟନତାରା ଟଲିଉଡ୍ ସିନେମାର ଆଗ ଧାଡ଼ିର ଜଣେ ଅଭିନେତ୍ରୀ। ଟଲିଉଡ୍ ସିନେମା କ୍ୟାରିୟର ଆରମ୍ଭ କାଳରେ ନୟନତାରା ପ୍ରଭୁଦେବାଙ୍କୁ ପ୍ରେମ କରି ବସିଲେ। ପ୍ରଭୁଦେବାଙ୍କୁ ବିବାହ କରିବାକୁ ସଂକଳ୍ପ ବି ନେଲେ। ଖ୍ରୀଷ୍ଟିଆନ ଝିଅ ନୟନତାରାଙ୍କ ପାଇଁ ଏହା ଥିଲା ଏକ ଚ୍ୟାଲେଞ୍ଜ। ଭାରତର ପ୍ରତିଭାଶାଳୀ କୋରିଓଗ୍ରାଫରକୁ ବିବାହ ନିଷ୍ପତ୍ତି ତାଙ୍କ ଜୀବନଶୈଳୀ ବଦଳାଇ ଦେଲା। ନୟନତାରା ଟଲିଉଡ୍ ସିନେମାରେ ଖ୍ୟାତି ଅର୍ଜନ କରିଥିବା ଅନେକ ଅଭିନେତାଙ୍କ ବିପକ୍ଷରେ ଆକ୍ଟିଂ କରିଛନ୍ତି, କିନ୍ତୁ ପ୍ରଭୁଦେବାଙ୍କୁ ପାଇବାକୁ ସେ ଜିଦ୍ ଧରି ବସିଥିଲେ। ଟଲିଉଡ୍ ଓ ବଲିଉଡ୍ର ନାମୀ ଦାମୀ କୋରିଓଗ୍ରାଫର ପ୍ରଭୁଦେବା ତାଙ୍କ ବ୍ରେକ୍ ଡ୍ୟାନ୍ସ ଭାରତୀୟ ଟ୍ୟାଲେଣ୍ଟମାନଙ୍କୁ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ଫର୍ମାଟ୍ ଗ୍ରହଣ କରିବାକୁ ପ୍ରେରଣା ଦେଇଥିଲା। ନୃତ୍ୟ ଭଙ୍ଗୀରେ ପରିବର୍ତ୍ତନ ଆଣିବାକୁ ଦେଶର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲା। ନିର୍ଦ୍ଦେଶକ ପ୍ରଯୋଜକ ଭାବେ ପରିଚିତ ପ୍ରଭୁଦେବା ବ୍ରେକ୍ ଡ୍ୟାନ୍ସର ଭାବେ କ୍ୟାରିୟର ଆରମ୍ଭ କଲେ। ଅନୁଗାମୀଙ୍କ ପାଇଁ ସେ ଥିଲେ ନୃତ୍ୟର ଦେବତା। ପର୍ଦ୍ଦାରେ ଚମତ୍କାର ପ୍ରଦର୍ଶନ କରନ୍ତି ପ୍ରଭୁଦେବା। ରିଲ୍ ପ୍ରଶଂସାରେ ପୋତି ହେଉଥିବା ଏହି ଦିଗ୍ଗଜ ଦୀର୍ଘ ଦିନ ପରେ ନୟନତାରାଙ୍କ ମନ କଥା ବୁଝିବାକୁ ଚେଷ୍ଟା କଲେ। କିଭଳି ଜଣେ ଖ୍ରୀଷ୍ଟିଆନ ଝିଅ ଏକ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ପରିବାରର ବୋହୂ ହେବ? ପ୍ରଭୁଦେବାଙ୍କ ପରିବାର ପ୍ରଶ୍ନ ଚିହ୍ନ ଲଗାଇଥିଲେ। ନୟନତାରାଙ୍କୁ ବୋହୂ ଭାବେ ଗ୍ରହଣ କରିବାକୁ ସେମାନେ ଚାହୁଁନଥିଲେ। ନୟନତାରା ଧର୍ମତ୍ୟାଗ କଲେ, ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କଲେ। ପ୍ରେମର ଚମତ୍କାର ପ୍ରଭାବ ଅନୁଶୋଚନା ପାଇଁ ତାଙ୍କୁ ସମୟ ଦେଇନଥିଲା। ଶେଷରେ ପ୍ରଭୁଦେବାଙ୍କ ପରିବାର ନୟନତାରାଙ୍କୁ ବୋହୂ ଭାବେ ଗ୍ରହଣ କଲେ। ବ୍ୟୁରୋ ରିପୋର୍ଟ, ଭାରତ ଟାଇମ୍ସ।